ସେଦିନର ଗଲବାନ ଘାଟିର ଘଟଣା ପରେ ଭାରତୀୟମାନେ ଚୀନ ଦ୍ରବ୍ୟକୁ ବ୍ୟବହାର ନ କରିବା ପାଇଁ ଭାରତୀୟବାସୀଙ୍କ ମନରେ ଗୋଟେ ଉର୍ଜା ଯୋଗାଇବା ପାଇଁ ମୋର ଦୁଇଧାଡ଼ି କବିତା। କବିତାର ଶୀର୍ଷକ ହେଲା ଜାଗ ଭାରତୀୟ ଜାଗ। ଜାଗ ଭାରତୀୟ ଜାଗ, ଗଲବାନ ଘାଟିର ସେଦିନର କଥା ମନରେ ଧରେ ଭାବ। ଜାଗ ଭାରତୀୟ ଜାଗ। ଶତ୍ରୁ ଚାଇନାର ବେଇମାନ ସେନା କରିଥିଲା ସେ ଯେ କିପରି ଛଳନା, କରିଥିଲା ସେ ଯେ କିପରି ଛଳନା। ଆସିଛି ସମୟ କର ସମୀକ୍ଷା, ଚୀନକୁ ଦେବା ପାଇଁ ଉଚିତ ଶିକ୍ଷା। ଆଗେଇ ଆସରେ ସବୁ ଯୁବକ ବର୍ଗ, ଜାଗ ଭାରତୀୟ ଜାଗ, ଜାଗ ଭାରତୀୟ ଜାଗ। ଭାରତ ମାତାର ଆମେ ଯେ ସନ୍ତାନ, ଚାଇନା ବସ୍ତୁକୁ କରିବା ବର୍ଜନ। ଚୀନ ଟେକ୍ନୋଲୋଜିକୁ ପଛରେ ପକାଇ ସ୍ୱଦେଶୀ ଜ୍ଞାନକୁ ବ୍ୟବହାର କରି ନୂଆ ଇତିହାସ ସୃଷ୍ଟି କରିବା, ନୂଆ ଇତିହାସ ସୃଷ୍ଟି କରିବା। ଗଢ଼ି ତୋଳିବା ଭାରତ ମାଟିରେ ନୂଆ ଆଧୁନିକତାର ଯୁଗ। ଜାଗ ଭାରତୀୟ ଜାଗ, ଜାଗ ଭାରତୀୟ ଜାଗ। ଶହୀଦମାନଙ୍କୁ ଦେଇ ଶ୍ରଦ୍ଧାଞ୍ଜଳି ଆମେ ଶପଥ ନେବା, ଆଗକୁ ଆସୁଛି ପର୍ବ ଦୀପାବଳି, କେବଳ ଦୀପ ଜାଳିବା। ଚୀନ ସାମଗ୍ରୀକୁ ଦେବାନି ପ୍ରଶ୍ରୟ, କରିବା ଆମେ ଅବରୋଧ। ଯେପରି ଚାଇନା କରିଛି ଅନ୍ୟାୟ, ଯେପରି ଚାଇନା କରିଛି ଅନ୍ୟାୟ, ନେବା ତାର ପ୍ରତିଶୋଧ। ଭାରତ ମାଟିରୁ ଇଞ୍ଚଟିଏ ଜାଗା କେବେ ହେବ ନାହିଁ ଭାଗ, ଭାରତ ମାଟିରୁ ଇଞ୍ଚଟିଏ ଜାଗା କେବେ ହେବ ନାହିଁ ଭାଗ। ଜାଗ ଭାରତୀୟ ଜାଗ। ଥ୍ୟାଙ୍କ ୟୁ।